ବର୍ଷା ଆରମ୍ଭରୁ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ତ କେଉଁଠି କାଦୁଅ ରାସ୍ତା, ଘରୁ ଓହ୍ଲାଇବା ହୋଇପଡ଼ୁଛି ମୁସ୍କିଲ, ଯେତେ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ପଞ୍ଚାୟତର ପିରପଦା ଗାଁର କଥା। ଏହି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ରାସ୍ତା ଉପରେ ଜମିଛି ପାଣି, ଆଉ ଏଇଠି ଏତେ କାଦୁଅ ଯେ ସାଇକେଲ ମୋଟରସାଇକେଲ ତ ଦୂରର କଥା, ଚାଲିକି ଯିବା ହେଉ ପଡ଼ୁଛି କଷ୍ଟ। ଛୋଟ ଛୋଟ ପିଲାମାନେ ତ ସ୍କୁଲକୁ ଯାଇପାରୁନାହାନ୍ତି। ଏଇ ଗୋଟେ ବର୍ତ୍ତମାନ ଏଇ ପାଣିରେ ଯଦି ଆଠିଏ ନେଗା ପାଣି ହୁଏ ତ ଆହୁରି ତ ପୁରା ବର୍ଷା ଦିନଟା ପଡ଼ିଛି, ବର୍ଷା ଦିନ ପାଇଁ ତ ଆହୁରି ଅଧିକା ପାଣିଟା ହେବ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଯଥାଶୀଘ୍ର ରାସ୍ତାକୁ ଦେଖି ତାଙ୍କୁ ଗୋଟେ ଆମକୁ ଗୋଟେ ସୁରାସ୍ତା କିଛି ଗୋଟେ କରିକି ଦଉ। ଆଠୁ ଆଠୁ ଆଉ କାଦୁ ଆମର ପିଲାମାନଙ୍କୁ ସ୍କୁଲ ନେଇକି ଯାଇପାରୁନି, ଆମର ଯାଇପାରୁନି ଏତେ ଏତେ କାଦର, କେବେ କେବେ ଯାଉଛେ ତ ଗୁଡ଼ ଫୁଡ଼ ଘା ହେଇଯାଉଛି। ଆମ ସରପଞ୍ଚକୁ କହି କହିକି ଆଣିକି ବି ସରପଞ୍ଚକୁ ଦେଖିଲେ ସରପଞ୍ଚ ବି କିଛି ବୁଝିଲେନି। ବର୍ଷାରେ ଆମେ ସରପଞ୍ଚକୁ କହିଲୁ ଯେ ଭାଇ ଆପଣ ଦେଖୁନ୍ ରାସ୍ତାଟା, ଆମେ ମାଧେ ପର୍ଯ୍ୟନ୍ତ ଯାଉଛୁ ଯେ ଲୋକ ଯାଇପାରୁନି, ଆଠି ଆଠିଏ କାଦ ପାଣି ମଝି ବାଟରେ ଠିଆ ହେଇଛି, କିଏ କିଛି ଶୁଣୁନାହାନ୍ତି ସରପଞ୍ଚ ଭାଇ କିଏ ନା ଆମ ଶମ୍ଭୁ ବାବୁ ବିଡିଓ କହେ, ବିଡିଓ ତ ସବୁବେଳେ ଲଉଛି ଲାଞ୍ଚ ଶୁଣୁଛି କାହିଁକି, ଯେଇଠି ପଇସା କାମ ତାଙ୍କ ସେଇଠି। ଜଳ ନିଷ୍କାସନ ନ ହେବାରୁ ମଶା ସଂଖ୍ୟା ବୃଦ୍ଧି, ଗୋଡ଼ ଘା, ଲୋକଙ୍କୁ ଥଣ୍ଡା ଜ୍ୱର ଭଳି ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରାୟ 4 ବର୍ଷ ତଳେ ଏଠାରେ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ହୋଇଥିଲା, ମାତ୍ର ସେତେବେଳର ସରପଞ୍ଚଙ୍କ ଦୂରଦୃଷ୍ଟି ଅଭାବରୁ ପିରପଦା ଗ୍ରାମବାସୀଙ୍କୁ ଏହିଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷା ଟିକେ ହବା ବେଳକୁ ଏଠି ପାଣି ଜମା ହେଇଯାଉଛି, ଆମ ଏପଟ କେହି ଲୋକ ଆସିପାରୁନି, ନା ଛେଳି ନା ଛୁଆ ନା କେହି, ଯିଏ ଆସୁଛି ରୋଗର ପଡ଼ୁଛେ। ସେଠି ସେପଟ ପୁରା କାଦ ଏତେ ଏତେ ଅଛି, ଆମର ବହୁତ ସମସ୍ୟାରେ ଅଛି। ସରପଞ୍ଚକୁ କହିନା କହୁଛି ଏଠି ଧାନ ରୁଇ ଦିଅ, ଆଉ ଯାହାକୁ କହିନା କହୁଛନ୍ତି କି ନା ଆମର କିଛି ଏଠି କରିପାରିବାନି, ସମସ୍ୟା ଅଛି। ସେଠି ଗୋଟେ ଡ୍ରେନ୍ ଆବଶ୍ୟକ, ଯେ 22 ମସିହାରେ ଆମେ ସରପଞ୍ଚ ହେଲୁ, 23 ମସିହାରେ ଆସିବ, ତାର ପଇସା ଆସିନା ଏମିତି ହବ, ଡ୍ରେନ୍ ହେଇଛି ସେଟା ଆବଶ୍ୟକ, ରାସ୍ତା ସଲ୍ଭ କରାହବ। ଯଦି ଏବେଠାରୁ ସମସ୍ୟାର ସମାଧାନ ନ ହୁଏ ପୁରା ବର୍ଷା ଋତୁରେ ଅସୁବିଧାର ସମ୍ମୁଖୀନ ହେବେ ଲୋକେ। ପିରପଦା ଗ୍ରାମର ବାସିନ୍ଦା ଜିଲ୍ଲା ପ୍ରଶାସନ ପାଖରେ ସମସ୍ୟାର ସମାଧାନ ପାଇଁ ଗୁହାରି ଜଣାଇଛନ୍ତି। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।